ହୋଲିରେ ଆଜି ତାକୁ ନାଳରେ ପୋତି ପକେଇଲେ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଯେହେତୁ ଆଜି ହୋଲି, ତ ଆପଣମାନଙ୍କୁ ହ୍ୟାପି ହୋଲି। ଯେମିତି ସବୁଦିନ ସକାଳୁ ଉଠି ମୋ ପ୍ରଭୁଙ୍କର ସେବା କରେ, ଠିକ୍ ସେମିତି ଆଜି ବି କରିଥିଲି। ତାଙ୍କୁ ରଙ୍ଗ ଲଗାଇବା ସହିତ ତାଙ୍କ ହାତରୁ ପ୍ରଥମେ ମୁଁ ରଙ୍ଗ ଲଗେଇଥିଲି। ହଉ, ଏଇଠି ସକାଳୁ ଆଜି ଆସିଥିଲା ଗୁଲୁଗୁଲା ଆଉ ହାଲୁଆ, ତା ସହିତ ମଟର ତରକାରୀ। ଆଗ ତାକୁ ଟିକେ ଖାଇ ଦେଇଥିଲି, କାହିଁକି ନା ରଙ୍ଗ ଖେଳିବା ପାଇଁ ଟିକେ ଏନର୍ଜି ଦରକାର ନା, ସେଥିପାଇଁ। ହଉ, ଖାଇ ପିଇକିନା ଏଇଠି ମୁଁ ପଳେଇ ଆସିଥିଲି ଆମ ଗାଁକୁ। ଆଉ ଏଇଠି ସମସ୍ତେ ରଙ୍ଗ ଖେଳିବାରେ ବ୍ୟସ୍ତ ଥିଲେ। ଆଉ ତାପରେ ମୁଁ ବି ମୋର ରଙ୍ଗ ଲଗାଇବା ଷ୍ଟାର୍ଟ କରିଦେଇଥିଲି। ଏଇଠି ପ୍ରଥମେ ନନାଙ୍କ ଠାରୁ ଷ୍ଟାର୍ଟ କରିଥିଲି। ତାକୁ ରଙ୍ଗ ଲଗାଇ ସାରିଲା ପରେ ଦାଦାଙ୍କୁ ରଙ୍ଗ ଲଗାଇଥିଲି। ତାପରେ ଏଇଠି ମୋ ମୁହଁରେ ଏମାନେ ରଙ୍ଗ ଲଗାଇ ଦେଇଥିଲେ। ଆଉ ଏ ଛୋଟ ପିଲାଟା ଦେଖନ୍ତୁ, କେମିତି ମୁଣ୍ଡ ଫଟା ରଙ୍ଗ ଆଣିକି ମୋ ଗାଲ ଲଗେଇବ ବୋଲି କହୁଛି। କ'ଣ କହିବି ତାକୁ? ହଉ, ତାପରେ ଏଇଠି ମୁଁ ପଳେଇ ଆସିଥିଲି ଆମ ନୂଆ ଖୁଡ଼ିଙ୍କୁ ରଙ୍ଗ ଲଗାଇବା ପାଇଁ। ଦେଖନ୍ତୁ, କେହି ଲଗେଇ ନଥିଲେ, ମୁଁ ଆଗତୁରା ଲଗେଇ ଦେଇଛି ଆସିକି। ଆଉ ସେ ବି ଲଗେଇ ଦେଇଥିଲେ ମୋତେ ଟିକେ ରଙ୍ଗ। ହଉ, ମୁଁ ତ ମୋର ଏଇଠି ବସିକି ଭିଡ଼ିଓ କରୁଥିଲି, ସେମାନେ ତାଙ୍କର ଆସିଲେ ମୋତେ ଧରିକିନା। ଦେଖନ୍ତୁ, ମୋ ଅବସ୍ଥାଟା କ'ଣ କରିଛନ୍ତି। ମାନେ ମୋ ଚୁଟି ଫୁଟି ଟାଣି ଘୁଷାରିକି ମୋତେ ରଙ୍ଗ ଲଗେଇଛନ୍ତି। ଆଉ ଏମିତି ରଙ୍ଗ ଲଗେଇଛନ୍ତି ଯେ ଅଧା ରଙ୍ଗ ମୋ ପାଟିରେ ଭର୍ତ୍ତି କରିଦେଇଛନ୍ତି। ହଉ, ଏଇଠି ଆମେ ପଳେଇ ଆସିଥିଲୁ ଟିକେ ଫଟୋ ଉଠାଇବା ପାଇଁ। ଆରେ, ଷ୍ଟାଟସ୍ ପକେଇବି ନା, ସେଥିପାଇଁ। ଯଦି ମୁଁ ରଙ୍ଗ ଖେଳିକି ଷ୍ଟାଟସ୍ ନଦେଲି, ତାହେଲେ ଲୋକମାନେ କ'ଣ ମୋତେ ମଣିଷ ବୋଲି ଆଉ ଭାବିବେ? ଆଉ ଏପଟେ ଦେଖନ୍ତୁ, ମାନେ ରଙ୍ଗ ତାଙ୍କୁ ଅଭାବ ହେଲା ବୋଲି ନା ସେମାନେ ନାଳରେ ଗଡ଼ିକିନା ରଙ୍ଗ ଖେଳୁଛନ୍ତି। ଆଉ ଆମେ ଏଇଠି ଦେଖୁଥିଲୁ, ଆଉ ଆମେ ଦୌଡ଼ିକିନା ପଳେଇ ଆସିଲୁ ସେଠୁ। ମାନେ ଏପଟେ ଦେଖନ୍ତୁ, ମୁଁ ତାକୁ ମୋର ରଙ୍ଗ ଲଗାଉଛି, ଜୁତା ଖାଇ ମୋ ପଛପଟୁ ଆଣି ବାଲ୍ଟିଏ ରଙ୍ଗ ପାଣି ମୋ ମୁହଁରେ ଢାଳି ଦେଲା। ମାନେ ଢାଳି ଦେଇକି ଆଉ ସେ ରହିଲାନି, ଦୌଡ଼ିକି ପଳେଇଲା, ନହେଲେ ତା ତଣ୍ଟିକୁ ମୁଁ ଆଜି ଚିପିଥାନ୍ତି। ହଉ, ଯେହେତୁ ସେ ରଙ୍ଗ ପାଣି ଢାଳିଦେଲା, ସେଥିପାଇଁ ମୁଁ ଘରକୁ ଆସିକି ଏଇଠି ମୁଣ୍ଡ ସଫା କରିକି ଗାଧେଇଥିଲି। ଦେନ୍ ଏଇଠି ମୁଁ ପଳେଇ ଆସିଥିଲି ଟିକେ ଖାଇବା ପାଇଁ। ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଗୋଟେ କରିବେ। ରହିଲି, ଟାଟା, ହର ହର ମହାଦେବ।